ଉଚ୍ଚ ରକ୍ତଚାପ ରୋଗୀ କଦାପି ଖାଆନ୍ତୁ ନାହିଁ ଏହି 6ଟି ଖାଦ୍ୟ। ଦର୍ଶକ ବନ୍ଧୁ, ଉଚ୍ଚ ରକ୍ତଚାପର ସ୍ଥାୟୀ ଉପଚାର କିଛି ନାହିଁ। ହେଲେ ଔଷଧ ଏବଂ ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କଲେ ଏହାକୁ ନିୟନ୍ତ୍ରଣକୁ ଅଣାଯାଇପାରେ। ତେବେ ରକ୍ତଚାପ 120/80 ଥିଲେ ଏହାକୁ ସାଧାରଣ ବୋଲି କୁହାଯାଏ। ମାତ୍ର ଏହା ବଢ଼ିଯାଇ 140/90 ହେଲେ ଏହା ଚିନ୍ତାଜନକ ହୋଇଥାଏ। ଏହାକୁ ଉଚ୍ଚ ରକ୍ତଚାପ କୁହାଯାଏ। ଥରେ ଏହି ରୋଗରେ ପୀଡ଼ିତ ହେଲେ ଅନେକ ଜିନିଷଠାରୁ ଦୂରରେ ରହିବା ଉଚିତ। ସେ ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। କଫି। ଏହା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଭଲ ନୁହେଁ। ଏଥିଲାଗି କଫି ଏବଂ ସୋଡ଼ା ଭଳି ପାନୀୟ ଠାରୁ ଦୂରେଇ ରୁହନ୍ତୁ। ଚା ମଧ୍ୟ ନ ପିଇବା ଭଲ। ମସଲା। ଅଧିକ ରାଗଯୁକ୍ତ ଖାଦ୍ୟ ଉଚ୍ଚ ରକ୍ତଚାପ ପାଇଁ ହାନିକାରକ। ଖାଦ୍ୟରେ ବ୍ୟବହାର ହେଉଥିବା ମସଲା ରକ୍ତଚାପ ସମସ୍ୟାକୁ ଅଧିକ କରିଥାଏ। ଏଣୁ କମ୍ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ। ଶର୍କରା। ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଶର୍କରା ନଚେତ୍ ମିଠା ଜାତୀୟ ଜିନିଷରୁ ଦୂରରେ ରହିବା ଭଲ। ଅଧିକ ଶର୍କରା ଖାଇଲେ ମୋଟାପଣ ବଢ଼ିଥାଏ, ଯାହା ଉଚ୍ଚ ରକ୍ତଚାପ ପାଇଁ ବିପଦ ହୋଇପାରେ। ଲୁଣ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଲୁଣ ଜହର ଭଳି। ଏହାକୁ ଅଧିକ ଖାଇଲେ ହୃଦୟଜନିତ ସମସ୍ୟା ବୃଦ୍ଧି ପାଇପାରେ। ଆଚାର। ଏହାକୁ ବେଶୀ ଦିନ ସଂରକ୍ଷଣ କରି ରଖିବା ଲାଗି ଲୁଣର ଆବଶ୍ୟକତା ରହିଛି। ଏଣୁ ଏହାକୁ ସେବନ କରିବା ଅସୁବିଧାରେ ପକାଇପାରେ। ସେହିଭଳି ପ୍ୟାକେଟଯୁକ୍ତ ଖାଦ୍ୟ। ଏଥିରେ ସୋଡ଼ିୟମର ମାତ୍ରା ଅଧିକ ଥାଏ, ଯାହା ଉଚ୍ଚ ରକ୍ତଚାପର ଏକ ବଡ଼ କାରଣ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓରେ। ରହୁଛି। ଧନ୍ୟବାଦ।